ସୂର୍ଯ୍ୟ ପୃଥିବୀ ପାଖରେ ଅଛି, ଏଇଠି ନାଗିକି ରହିଛି। ସେ କଥା ନୁହେଁ। ଆଉ ତାଙ୍କର ଯଦି ଆଶୀର୍ବାଦ ନ ହବ। ନା, ମୁଁ ସେ କଥା କହୁନି। ସାଧାରଣତଃ ଦେଖେ, ସୂର୍ଯ୍ୟଟା କୋଉଠି ଅଛି? ସୂର୍ଯ୍ୟ ଦୂରରେ ଅଛନ୍ତି। ଆଚ୍ଛା, ପୃଥିବୀ ତାଠାରୁ ତ ଦୂରରେ ଅଛି। କହିଲି ଦେଖି, ସୂର୍ଯ୍ୟ ଯୋଗୁଁ ପୃଥିବୀ ଚଳୁଛି ନା ପୃଥିବୀ ଯୋଗୁଁ ସୂର୍ଯ୍ୟ ଚଳୁଛି? ପୃଥିବୀ ଯୋଗୁଁ ସୂର୍ଯ୍ୟ ଚଳୁଛନ୍ତି। ଚଳୁଛନ୍ତି ନା, ସୂର୍ଯ୍ୟ ଯୋଗୁଁ ପୃଥିବୀ ଚଳୁଛି। ସୂର୍ଯ୍ୟ ନଥିଲେ ଆମେ ବଞ୍ଚି ପାରିବାନି, ଆମ ପ୍ରାଣୀକୂଳ ଉଦ୍ଭିଦ ହେବନି କି ଆମେ ସୂର୍ଯ୍ୟଙ୍କ ଦ୍ୱାରା ଚାଲିପାରିବାନି। ତେଣୁ ସୂର୍ଯ୍ୟ ଯୋଗୁଁ ପୃଥିବୀ ଚାଲୁଛି ବା ସୂର୍ଯ୍ୟର ପୃଥିବୀର ସବୁ କ୍ରିୟା ହେଉଛି। କହିଲି ଦେଖି, ସୂର୍ଯ୍ୟ ସହିତ ପୃଥିବୀର କ'ଣ ସମ୍ପର୍କ ଅଛି? ଅଛି, କିନ୍ତୁ ପୃଥିବୀ ସହିତ ସୂର୍ଯ୍ୟର ସମ୍ପର୍କ ନାହିଁ। ବୁଝ କଥା ଟିକେ, ଗଭୀର କଥା। ପୃଥିବୀ ସହିତ ସୂର୍ଯ୍ୟର କିଛି ସମ୍ପର୍କ ନାହିଁ, ସିଏ ଆଲୋକ ଦେଉଛି, କାହିଁକିନା ଯେହେତୁ ପୃଥିବୀରେ ସବୁ କାମ କାର୍ଯ୍ୟ ସୂର୍ଯ୍ୟ କରୁଛନ୍ତି। ଏବେ ବୁଝିପାରିଲ ନା? ସେଇମିତି ବର୍ତ୍ତମାନ ଦେଖ, ପବନ ଆଉ ଦେହ ଇଏ ଭିତରେ କାହାର କାହା ପାଖରେ କାମ ଅଛି? ଦେହର କାମ ଅଛି ପବନ ପାଖରେ, କାହିଁକିନା ନିଶ୍ୱାସ ନ ନେଲେ ସେ ମରିଯିବ, ପ୍ରାଣୀ ମରିଯିବ ନା। ତେଣୁ ଶରୀର ହେଉଛି ପୃଥିବୀ, ପବନ ହେଉଛି ସୂର୍ଯ୍ୟ, ପ୍ରାଣ ସୂର୍ଯ୍ୟ, ପବନ ହେଉଛି ସୂର୍ଯ୍ୟ, ଶରୀର ହେଲା ପୃଥିବୀ। ତେଣୁ ଶରୀରର ଦରକାର ଅଛି ପବନ, କିନ୍ତୁ ପବନର ଦରକାର ନାହିଁ ଶରୀର। ତେଣୁ ପବନଟା ଶରୀରଠାରୁ ଅଲଗା ନା ଏକା? ସ୍ୱତନ୍ତ୍ର, ଅଲଗା। ତେଣୁ ମୁଁ ପବନ ଉପରେ କାହିଁକି ହାତ ହସ୍ତକ୍ଷେପ କରିବି? ପବନ ଉପରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ ମୋ ବିଚାରରେ। ତେଣୁ ପବନ ଆମ ଶରୀର ଯନ୍ତ୍ରକୁ ଚଲେଇଛି। କେମିତି ଚଲେଇଛି ନା ଅଟୋମେଟିକ୍ ଚଲେଇଛି। ଯେଉଁ ସୂତ୍ରରେ ପ୍ରକୃତି ବା ପରମାତ୍ମା ବା ଜୀବାତ୍ମା ବା ଶରୀର ଚେତନ ପୁରୁଷ, ଯାହା ତୁମେ କୁହ, ଯେଉଁ ସୂତ୍ରରେ ଯେଉଁ ଅନୁକୂଳରେ କାର୍ଯ୍ୟରେ ଆମ ଶରୀର ଯନ୍ତ୍ରକୁ ପବନ ଚଲେଇଛି, ସେଇ ଅନୁକୂଳ କାର୍ଯ୍ୟରେ ତୁମେ କାମ କର, ଠିକ୍ ବାଟରେ ଯାଇ ପହଞ୍ଚିବ। କିନ୍ତୁ ପବନର ପ୍ରତିକୂଳ କାର୍ଯ୍ୟରେ କାମ କଲେ କ'ଣ ବିପଦ ହେବ ନା ନାହିଁ? ତେଣୁ ପବନଟା ଦେହ ଭିତରେ କେଉଁ ଅନୁକୂଳ କାର୍ଯ୍ୟ କରୁଛୁ, ଅନୁକୂଳ କିଏ ସେ, ପ୍ରତିକୂଳ କିଏ ସେ, ପ୍ରଥମେ ଆମର ଜାଣିବା ଦରକାର ପ୍ରାଣାୟାମ ପୂର୍ବରୁ ଯେ ପବନର ଅନୁକୂଳ କାର୍ଯ୍ୟଟା ଦେହ ଭିତରେ କିଏ ସେ, ଆଉ ପ୍ରତିକୂଳ କାର୍ଯ୍ୟଟା କିଏ ସେ। ତେଣୁ ସେଇ ଅନୁକୂଳ କାର୍ଯ୍ୟରେ ଯଦି ଆମେ ସେ ଅନୁକୂଳ ମାନେ ଦିଗରେ ଆମେ ଯଦି ପ୍ରାଣ ପ୍ରବାହିତ କରିବା, ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ପୁରା ଏକଦମ ଉପରକୁ ଯିବା ପାଇଁ ଆମର ବାଟ ଖୋଲିଯିବ। କିନ୍ତୁ ପବନର ପ୍ରତିକୂଳ ଦିଗରେ ଗଲେ ଓଲଟା ଫଳ ହେବ ହେଉଛି ଆଜିକାଲି। ତେଣୁ ସେଥିପାଇଁ ପବନକୁ ବୁଝିବା ଦରକାର। ମୁଁ ତ ଛାଡ଼ିଛି ଏପିସୋଡ଼ରେ, ବହୁତ ଜାଗା ଉପରେ ଛାଡ଼ିଛି, ବାୟୁ ସାଧନରୁ ସରିଛି ପାଠ। ମୋର କହିବା କଥା ହେଉଛି ସେଗୁଡ଼ା ସବୁ ଭଲ ଭାବରେ ଲୋକ ବୁଝନ୍ତୁ, ପବନର ଗତି ବୁଝନ୍ତୁ। ଆମ ଦେହ ଭିତରେ ପବନ ନାଡ଼ି କେଉଁଠି ଅଛି, ପବନ କେମିତି ଯାଉଛି, ତୁମେ ପରୀକ୍ଷା କରି ଦେଖୁନ। ଆମ ନାସରେ ଦୁଇଟା ପୁଡ଼ା ଅଛି ନା ନାହିଁ? ଏଇ ଯେଉଁ ପୁଡ଼ାଟା ଅଛି ଡାହାଣ ପଟ ହଉ ବାଁ ପଟ ହଉ, ଏ ପୁଡ଼ାଟା ଭିତରୁ ଯେଉଁ ଯାଇଛି ସିଧା ସେମିତି ଯାଇଛି ନା ସରୁ ହେଇକା ଯାଇଛି? ପୁରା ସରୁ ହେଇକା ଯାଇଛି। ଦେଖୁନା, ନାକଟା ଏଠି ଚଉଡ଼ା, ଏଠୁ ସରୁ ହେଇକା ଯାଇଛି। ସେ ନଳୀଟା, ପବନ ନଳୀଟା କ'ଣ ସରୁ ହେଇକା ଯାଇଛି? ସେ ନଳୀଟା କେମିତିକା ଦେଖିବାକୁ ଜାଣିଛ କି ନା ଜାଣିନା? ତମେ ତୁମର ଯେଉଁ ପିଲା ଛୁଆ ସବୁ ଅଛନ୍ତି, ଯାଇକି ଯିବେ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଡମ୍ବରୁ ବଜେଇକି ସବୁ ଯେଉଁ ସୋଲା ବାଦାମ ବିକ୍ରି କରୁଛନ୍ତି ସବୁ ଲୋକମାନେ, ସେ ତୁମକୁ ଗୋଟେ କାଗଜ ଠୁଙ୍ଗାରେ ଦେଉଛନ୍ତି ନା ନାହିଁ? ସେ କାଗଜ ମୋଡ଼ାଟା କେମିତିକା? ମାନେ ପୁରା ଗୋଟେ ପଟ ମୁନିଆ, ଗୋଟେ ପଟ ପୁରା ଚତରା ଖୋଲା ନା ନାହିଁ? ତାକୁ କୁହନ୍ତି ଶଙ୍କୁ। ତେଣୁ ସେଇ ଶଙ୍କୁ ଆକାରରେ ଆମ ନାସାପୁଡ଼ା ଦୁଇଟା ହେଲା। ତେଣୁ ଶଙ୍କୁ ଆକାରରେ ହେଲେ, ତେଣୁ ଏଠି ଚଉଡ଼ା, ଭିତରକୁ ସରୁ ସରୁ ହେଇଗଲା। ଦୁଇଟା ପୁଡ଼ା ସରୁ ହେଇକା ଯାଇ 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 ଗୋଟିଏ ଜାଗାରେ ମିଶି ଯାଇଛି, ଭ୍ରୂମଧ୍ୟ କେନ୍ଦ୍ରର ଉପରେ ଯାଇକି ସେ ମିଶିଛି। କେଉଁଠି? ସେଇ ଯେଉଁ ନଳୀ ଦୁଇଟା ଯଦି ମିଶିଛି, କିନ୍ତୁ ଏ ପବନଟା କ'ଣ ହେଉଛି ନା ଏଠି ଯାଇକିରି ସେ ଯେଉଁଠି ମିଶିଛି ସେତେ ବାଟକୁ ନ ଯାଇପାରି ତା ପଛପଟରୁ ତଳୁ ସେ ବାଙ୍କି ଦେଇକି ସ୍ୱରପେଟି ଦେଇକି ତଳକୁ ପଳାଉଛି, ଯିବା ଆସିବା କରୁଛି, କିନ୍ତୁ ନଳୀଟା ସିଆଡ଼େ ବନ୍ଦ ଅଛି। କ'ଣ ବୁଝିପାରିଲ ନା? ସେ ନଳୀଟା ଯେଉଁଠି ବନ୍ଦ ଅଛି, ସେ ଆମର ଖସା ଚୋପା ଭଳିଆ ଗୋଟେ ଛୋଟା ପରଦା ସେ ଜାଗା ଉପରେ ରହିଛି। ସେଟା କୁହନ୍ତି ତିଳ ଚୋପା ପ୍ରାୟ କବାଟ ଖୋଲି ଅମୃତ ପାଇ, ତିନ୍ତିଲେ ମନଟା ପାଇବା ଦୟାନିଧି କହଇ। ତେଣୁ ସେଇ ପରଦାଟା ଯଦି ଫିଟିଯାଏ, ତାହେଲେ ସେ ନଳୀ ଉପରକୁ ଆମେ ପଳେଇଯିବା, ସେ ଜାଗା ଉପରକୁ। ସେ ଜାଗା ଉପରକୁ ଯଦି ଆମେ ପଳେଇ, ପବନ ଯଦି ପଶିଗଲା, ତ୍ରିକୁଟର ସନ୍ଧାନ ଆମକୁ ଅଟୋମେଟିକ୍ ମିଳିଯିବ। ଏଇଟା ସହଜ ସରଳ ସାଧନା। କାହିଁକି ପ୍ରାଣାୟାମ କରିମି, ନାକ ଚିପିମି, କାନ ଚିପିମି, ଏଗୁଡ଼ା କ'ଣ ଦରକାର? ମୁଁ ପ୍ରାଣାୟାମ କ'ଣ ଜାଣେ ନା ଏପର୍ଯ୍ୟନ୍ତ। କିନ୍ତୁ ଆମର ଗୋଟିଏ କଥା ହେଉଛି, ଯଦି ସୂକ୍ଷ୍ମ ଜିନିଷ ଦ୍ୱାରା ସବୁ କଥା ହେଇପାରିବ, ଏତେ ସ୍ଥୂଳକୁ ଯିବା କାହିଁକି? ନାଇଁ, ମନ ଟିକେ, ମନଟା ଭାରି ଚଞ୍ଚଳ ନା। ସେ କହୁଛି କିଛି କରି ପକେଇବି, ଏସା କରି ପକେଇବି, କାଳେ କୁଣ୍ଡଳିନୀ ଜାଗ୍ରତ କରି ପକେଇବି, ଚକ୍ରଭେଦ କରି ପକେଇବି, କ'ଣ ଗୋଟେ କରି ପକେଇବି। ଆରେ କେମିତି କରିବୁ? ଯାହାକୁ କରିବା ଲାଗି ବଶିଷ୍ଠ, ବିଶ୍ୱାମିତ୍ର, ବଶିଷ୍ଠ, ମୁନି, ଋଷି ଯେତେ ରହିଛନ୍ତି ଆମ ଭାରତବର୍ଷରେ, ବର୍ଷ ବର୍ଷ ଧରିକିରି ମାଟି ହେଇଯାଉଛନ୍ତି। ତୁମେ ସେଗୁଡ଼ାକ କେତେ ଦିନ ତୁମେ କରିବ ବସିକି? ସମୟ କାହିଁ? କଳିଯୁଗରେ ଆୟୁଷ କେତେ? କାହିଁକି ସେଥିରେ ମାତିବ? ମୋଟେ ମାତ ନା। ତିଳ ଚୋପା କବାଟ ଲାଗି ଯୋଉ କହିଲେ, ସେଇଟା କୋଉଠି କୁଣ୍ଡଳିନୀ ଦ୍ୱାରା ନା ଏଇ ଯୋଉଟା? ପୁଣି କୁଣ୍ଡଳିନୀ ପୁଣି ଗଲ କାହିଁ? ସାଧାରଣ ଗୋଟେ କଥା ଦେଖ, ପବନଟା ଏଇଠି ଯାଉଛି ନା ନାହିଁ? ଏ ପବନଟାକୁ ଲକ୍ଷ୍ୟ ରଖୁନା, ଲକ୍ଷ୍ୟ ରଖି ସେ ଉପରକୁ ତୁମେ ଯାଉନା। ୟା କଥା ଛାଡ଼, ତଳ କଥା ଗୁଡ଼ାକ ତଳକୁ କାହିଁକି ଏ ମୁଣ୍ଡ ପୁରଉଛ? ଉପରକୁ ଗଲେ ଉପରେ ତ ଉପରକୁ ପଳେଇଯିବ ଯେ ତୁମେ ଯାଇ ଶୂନ୍ୟରେ ଯାଇ ନିବାସ କରିବ। ଏଗୁଡ଼ାକ ଅଲିଖିଆ ମାନେ ସେଇଥିପାଇଁ କହନ୍ତି ଏ ତଳକୁ ଯାଆନ୍ତି ନାହିଁ। ତାକୁ ସେ କୁହନ୍ତି ଯେ ତ୍ରିକୁଟ ଠାରୁ ତଳକୁ ହେଉଛି ବେଦ, ତ୍ରିକୁଟ ଉପରକୁ ବେଦାନ୍ତ। ତାଙ୍କର ଯେଉଁ ବାଟେ ବୁଝନ୍ତୁ ନା କାହିଁକି। ତେଣୁ ସବୁବେଳେ ପାଇଁ ତାଙ୍କର ଶୂନ୍ୟ ଶୂନ୍ୟ ଶୂନ୍ୟ, ମାନେ ତ୍ରିକୁଟ ଉପରକୁ ଯେଉଁ ଜାଗା ତାକୁ କୁହନ୍ତି ଶୂନ୍ୟ। ଇଆଡ଼କୁ ଆଉ ନ ଯାଇକି କେବଳ ସିଧା? ହଁ, ପଳେଇ ଯାଇପାରିବ, ତୁମର କିଛି ଦରକାର ନାହିଁ ସିଆଡ଼କୁ ଯିବା। ଏଗୁଡ଼ା ସବୁ କରିକି ଲାଭ କ'ଣ? ଏଗୁଡ଼ା ଖାଲି କଲେ ବିଭୂତି, ବହୁତ ବିଭୂତି ତୁମକୁ ଦେଖାଯିବ, ବହୁତ ମାନେ ଶକ୍ତି ହାସଲ କରିବ, ସବୁ କରିବ, କ'ଣ ଲାଭ କ'ଣ? କ'ଣ ବୁଝିପାରୁଛ ନା? ଖାଲି ତ୍ରିକୁଟକୁ ଧ୍ୟାନ କରି ପଳେଇବ।